ନମସ୍କାର। ଆଜି ଆମେ ଏମ୍ ଏ ଏଜୁକେସନ୍ର ସେକେଣ୍ଡ ସେମିଷ୍ଟରରେ ଥିବା ଯେଉଁ ମେଥଡ଼୍ସ ପେପର୍ ହେଉଛି, Modern Trends in Methods of Teaching Odia, ଗୋଟେ ମେଥଡ଼୍ସ ପେପର୍, ସେ ବିଷୟରେ ଆଜି ଆମେ ପଢ଼ିବାକୁ ଯିବା। ତ ପ୍ରଥମ ୟୁନିଟ୍ ୱାନ୍ରେ ଆପଣ ପଢ଼ିବାକୁ ପାଇବେ ମାନବ ଜୀବନ ଓ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ। ତେବେ ମଣିଷ ଜୀବନରେ କିପରି ମାତୃଭାଷାର ଗୁରୁତ୍ୱ ରହିଛି, ସେ ବିଷୟରେ ଆପଣ ପଢ଼ିବାକୁ ପାଇବେ। ତ ପ୍ରଥମେ ଆଜି ଆମେ ଆରମ୍ଭ କରିବା କି ବିଷୟ ହେଉଛି ମାତୃଭାଷା ଓଡ଼ିଆ। ତେବେ ଆମ ଓଡ଼ିଆର ଗୋଟେ କଥା ଅଛି, କ'ଣ? ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ଆମେ ଆମ ମାତୃଭାଷାକୁ ଭଲ ପାଇବା, ଆମ ଓଡ଼ିଆକୁ ଭଲ ପାଇବା, ଆମେ ଓଡ଼ିଆ। ତେବେ ବିଷୟରେ ଆମେ ଆଜି କ'ଣ ପାଇବା ନା, ତାର ପାଠ ପଢ଼ିଲେ, ଆମେ ୟୁନିଟ୍ ୱାନ୍ଟା ଯଦି ପଢ଼ୁଛନ୍ତି, ସେଥିରେ ପାଇବା ପ୍ରାକ୍ତନ କାଳରୁ ଭାଷାର ସୃଷ୍ଟି ଓ ବିକାଶର ଧାରା କିପରି ହୋଇଥିଲା। ଏ ଉଦ୍ଦେଶ୍ୟ, ଇଏ ହେଉଛି ଫାଷ୍ଟ ଉଦ୍ଦେଶ୍ୟ। କ'ଣ? ପ୍ରାକ୍ତନ କାଳରୁ ଭାଷାର ସୃଷ୍ଟି ଓ ବିକାଶର ଧାରା କିପରି। ଶିଶୁର ଜୀବନ ଓ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ କ'ଣ? ତେବେ ଶିଶୁର ଜୀବନ ଓ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ କ'ଣ ଅଛି? ଦେନ୍ ମାତୃଭାଷାର ଅବହେଳା କାହିଁକି? ତେବେ ଆମେ ମାତୃଭାଷା କାହିଁକି ଅବହେଳା କରୁଛୁ? ଏ ନମ୍ବର ଥ୍ରୀରେ ପାଇବା। ଫୋର୍ରେ ଆମ ବିଦ୍ୟାଳୟମାନଙ୍କରେ ମାତୃଭାଷାର ସ୍ଥାନ କେଉଁଠି? ଆମେ ତ ଶିକ୍ଷା ଗ୍ରହଣ କରୁଛୁ, ମାତୃଭାଷା ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ମାତୃଭାଷାର ଶିକ୍ଷା ବା ସ୍ଥାନ କେଉଁଠି? ଶିକ୍ଷାର ମାଧ୍ୟମ ରୂପେ ମାତୃଭାଷାର ବ୍ୟବହାର କିପରି କରୁଛୁ? ଇଏ ଗୋଟେ ପଏଣ୍ଟ। ଶିକ୍ଷାର ମାଧ୍ୟମ ରୂପେ ମାତୃଭାଷାର ବ୍ୟବହାର ଆମେ କିପରି କରୁଛୁ, ଠିକ୍ ନା ନାହିଁ? ତେବେ ଆଜି ଆମେ ଦେଖିବା। ତେବେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି କି ଦେଖ। ସମାଜରେ ବସବାସ କରୁ ରହିବାକୁ ହେଲେ ଭାଷାର ଆବଶ୍ୟକତା ଅପରିହାର୍ଯ୍ୟ। ତେଣୁ ଆମକୁ ଭାଷା ନିହାତି ଶିଖିବା ଦରକାର। ଭାଷା ନ ଶିଖିଲେ ତ ଆମେ କିଛି କହିପାରିବାନି। ତେଣୁ ଭାଷା ଶିଖିବା ନିହାତି ଆବଶ୍ୟକ। ପ୍ରସ୍ତର ଯୁଗର ମାନବ ପ୍ରଥମେ ନିଜର ମନୋଭାବକୁ ଅଙ୍ଗଭଙ୍ଗୀ ବା ଇଙ୍ଗିତ ଦ୍ୱାରା ପରିପ୍ରକାଶ କରୁଥିଲା। ତେବେ ପ୍ରଥମେ ଯେତେବେଳେ ମାନବ ସମାଜ ସୃଷ୍ଟି ହେଲା, ମାନବ ସମାଜ ପ୍ରଥମେ ଇଙ୍ଗିତ ଦେଖେଇ କଥାବାର୍ତ୍ତା କରୁଥିଲା ବା ତାର ମନୋଭାବକୁ ପରିପ୍ରକାଶ କରୁଥିଲା, ଅନ୍ୟ ଆଗରେ ପରିପ୍ରକାଶ କରୁଥିଲା। ଏହାଦ୍ୱାରା ତା ମନର ବହୁତ ଅଭିବ୍ୟକ୍ତି ଅବ୍ୟକ୍ତ ରହିଯାଉଥିଲା। ଯେଉଁଟାକି ସେ କହିବାକୁ ଚାହୁଁଥିଲା, ସବୁ କ'ଣ ଆମେ ଅଙ୍ଗଭଙ୍ଗୀରେ କହିପାରିବେ କି? କହିପାରିବାନି ନା। ତେଣୁ ସେଗୁଡ଼ା କିଛି ରହିଯାଉଥିଲା, ଯେଉଁଟାକି ସେ କହିପାରୁନଥିଲା, ପରିପ୍ରକାଶ କରିପାରୁନଥିଲା। ଫଳତଃ ତା'ର ନିତ୍ୟ ନୈମିତ୍ତିକ ସ୍ୱାଭାବିକ ଜୀବନଯାପନ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲା। ନିହାତି ଭାବରେ ସେ ଯେଉଁଟା କହିବାକୁ ଚାହୁଁଛି, ଯେତେବେଳେ ନ କହିପାରିବ, ନିହାତି ଭାବରେ କ'ଣ ହେଇଯିବ? ବ୍ୟତିବ୍ୟସ୍ତ ହେଇପଡ଼ିବ। ହେଇପଡ଼ିବ କି ନାହିଁ? ଆତ୍ମପ୍ରକାଶର ପରିଭାଷା ତାକୁ ବିଚଳିତ ଓ ବିହଳିତ କରିଦେଉଥିଲା। ସେ ଦିନର ମାନବ ତା ଚତୁଃପାର୍ଶ୍ୱ ପଶୁ, ପକ୍ଷୀ, ପ୍ରକୃତି ତଥା ପ୍ରାଣୀ ଜଗତକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇପଡ଼ିଥିବ। ନିହାତି ଭାବରେ ଯେତେବେଳେ ଗୋଟେ ପିଲା ଜନ୍ମ ଗ୍ରହଣ କରେ, ପିଲା ଯେତେବେଳେ କିଛି କହିବାକୁ ଚାହୁଁଥିବ କିନ୍ତୁ କହିପାରୁନଥିବ, କିଛି ଜିନିଷ ଦେଖିଲା ବେଳେ ସେ ଆଶ୍ଚର୍ଯ୍ୟ ହେଇଯାଉଥିବ। ତ ମଣିଷ ସେତେବେଳେ ପ୍ରସ୍ତର ଯୁଗରୁ ଯେତେବେଳେ ନୂଆ ନୂଆ ଜିନିଷ ଦେଖିଥିବ, ନିଶ୍ଚୟ ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିବ। ତେଣୁ ଶବ୍ଦାୟମାନ ପୃଥିବୀର ଏଇ ପରିବେଶକୁ ନେଇ ସେ ଅନୁସନ୍ଧାନୀ ହୋଇ ପଡ଼ିଥିବ। ନିହାତି ଭାବରେ ପୃଥିବୀରେ କ'ଣ ଇଏ ଶବ୍ଦ, କି ଶବ୍ଦ ସବୁ ଆସୁଛି, ସେ ନିହାତି ସେ ଅନୁସନ୍ଧାନ କରିବ। ଯେକୌଣସି ଜିନିଷ ଆମେ ବି ଅନୁସନ୍ଧାନ କରନ୍ତି। କର୍ଣ୍ଣ ଗହ୍ୱରରେ ସେ ପ୍ରକୃତି ଓ ପ୍ରାଣୀ ଜଗତଠାରୁ ନିଃସୃତ ସ୍ୱରର ସାନ୍ଦ୍ରତାକୁ ପରୀକ୍ଷା ନିରୀକ୍ଷା କରି ଆତ୍ମହରା ପାଲଟି ଯାଇଥିବ। ତେବେ କର୍ଣ୍ଣ ଗହ୍ୱରରେ ସେ ପ୍ରକୃତି ଓ ପ୍ରାଣୀ ଜଗତ ଠାରୁ, ପ୍ରକୃତି ଠାରୁ ଯେଉଁ ଶବ୍ଦ ଶୁଣିବା, ପ୍ରାଣୀ ଜଗତ ଠାରୁ ଯେଉଁ ଶବ୍ଦ ଶୁଣିବା, ଯେମିତି ପ୍ରାଣୀ ଜଗତ ଆମର କିଏ ବାସ କରନ୍ତି? ବାଘ, ଭାଲୁ, ଗାଈ, ଗୋରୁ, ଛେଳି, ମେଣ୍ଢା, ଏମାନେ ସବୁ ତାଙ୍କ ଶବ୍ଦ ବିଭିନ୍ନ ପ୍ରକାର। ପଶୁ ପକ୍ଷୀ, ସେମାନଙ୍କର ଶବ୍ଦ ମଧ୍ୟ ଅଲଗା ପ୍ରକାର। ଯେତେବେଳେ ଇଏ କଣ୍ଠସ୍ୱର ସେ ଯେତେବେଳେ ଶୁଣିଥିବ, ନିହାତି ଭାବରେ ତାକୁ ବି ଆଶ୍ଚର୍ଯ୍ୟ ଲାଗିଥିବ। ସେ ପରୀକ୍ଷା ନିରୀକ୍ଷା କରିଥିବ। ଯେଉଁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପରିଚାଳନାରେ ଭାରସାମ୍ୟ ରକ୍ଷା କରିନପାରି ସେ ହୁଏତ କ୍ରମଶଃ ଅବଶ ହୋଇ ପଡ଼ିଥିବ। ନିହାତି ଭାବରେ ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ଗୋଟେ ଜିନିଷକୁ ସେ ଚାହୁଁଛି ଦେଖିବା ପାଇଁ, ଯେମିତି ମନେ କରନ୍ତୁ ଶୋଇବାକୁ, ଆମେ ଏମିତି କଲାବେଳକୁ ମାନେ କ'ଣ ଶୋଇବା ବୋଲି ଭାବୁଛନ୍ତି। ଜଣେ ଏମିତି ଏମିତି କଥା ଖାଇବା, ସବୁ କଥା ଆମେ କ'ଣ ଆଉ ପରିପ୍ରକାଶ କରିପାରିବା? ଅଙ୍ଗ ଭଙ୍ଗୀ କ'ଣ ଦେଖିକି କଥା ହେଇ କହିପାରିବା? ସବୁ ସମ୍ଭବପର ହୋଇନଥାଏ। ହଁ, ନିହାତି ଭାବରେ ସେ ଅବଶ ହୋଇପଡ଼ିଥିବ। ତଥାପି ନିଜକୁ ଅନ୍ୟ ନିକଟରେ ଅଧିକ ଭାବରେ ପ୍ରକାଶ କରିବା ପାଇଁ ସେ ବ୍ୟାକୁଳିତ ହୋଇଉଠିଥିବ। ନିହାତି ଭାବରେ ତାର ନିଜ ବ୍ୟକ୍ତ ତାର ମନର ଭାବନାଟା ଯଦି ଚାହିଁବ ସେ ଅନ୍ୟ ଜାଗାରେ ପ୍ରକାଶ କରିବା ପାଇଁ, ସେ ପ୍ରକାଶ କରିପାରୁନଥିବ, ବ୍ୟାକୁଳ ହୋଇପଡ଼ିଥିବ। ନା, ମୁଁ ଏଇଟା କହିବାକୁ ଚାହୁଁଛି କିନ୍ତୁ କହିପାରୁନି। କେମିତି ସେ କହିବ? ସେତେବେଳେ ତ ଭାଷା ନଥିଲା, ଅଙ୍ଗଭଙ୍ଗୀ ଦେଖେଇକି କିଛି କରାଯାଉଥିଲା। କାୟିକ ତଥା ମାନସିକ ସଂଘର୍ଷ ଫଳରେ ସେ ହର୍ଷ, ବିଷାଦ, ଅଭିମାନ ତଥା ଆବେଗରେ ବିବଶ ହୋଇ କୌଣସି ଧ୍ୱନି ଶୁଣିବାକୁ ପାଇଥିବ। ନିହାତି ଭାବରେ ଏତେ ଧ୍ୱନି, ହର୍ଷ, ବିଷାଦ ବିଷୟରେ ଭିତରୁ ଭିତରୁ ବାହାରୁ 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 କେତେବେଳେ ଗୋଟେ ଧ୍ୱନି ବାହାରି ଯାଇଛି। ଯେତେବେଳେ ଧ୍ୱନି ବାହାରି ଯାଇଛି, ଆଦିମାନବ ହୁଏତ ସେଦିନ ଏଇ ଶବ୍ଦ ଶୁଣି ଭୟଭୀତ ହୋଇ ଉଠିଥିବ। ନିହାତି ଭାବରେ ଯେତେବେଳେ ସେ ଶବ୍ଦଟା ନିଜ ପାଟିରୁ ବାହାରିଛି, ତୋର ମନେକର ଆମେ ଡାକିଥିବେ, ସେ ଛୋଟ ପିଲା ଯେଉଁ ଜନ୍ମ ହଉ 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 କିଛି ଦିନ ପରେ କ'ଣ ହେଉଛି? ମା ତେଣୁ ସେ ତା ନିଜ କଣ୍ଠରୁ ଯେତେବେଳେ ଶୁଣୁଛି, ତାକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ସେମିତି ଆଦିମାନବ ଯେତେବେଳେ ଏ କଣ୍ଠସ୍ୱର ଶୁଣିଥିବ, ଯେତେବେଳେ ନିଜର ଭାଷା ଧ୍ୱନି ସେ ଶୁଣିଥିବ, ନିଶ୍ଚିତ ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିବ। କାରଣ ସେ ସେହି ମୁହୂର୍ତ୍ତରେ ବିଶ୍ୱାସ କରିପାରିନଥିବ ଯେ ଧ୍ୱନି ଯେ କାହାର ନୁହେଁ, ସମ୍ପୂର୍ଣ୍ଣ ତାର ନିଜର। ଯେତେବେଳେ ସେ ନିଜେ ହିଁ ଶବ୍ଦଟା ବାହାର କରିଛି ବା ଧ୍ୱନିଟା ବାହାର କରିଛି, ସେତେବେଳେ ସିଏ କ'ଣ ନିଜେ ବି ବିଶ୍ୱାସ କରିପାରିନଥିବ। ତାପରେ ସେପରି ଶବ୍ଦ ସୃଷ୍ଟି କରି ଅନ୍ୟର ଦୃଷ୍ଟି ଆକର୍ଷଣ କରିବାର ଅଭୀପ୍ସା ତାକୁ ବ୍ୟତୀତ କରିଥିବ। ସେ ଭାବୁଥିବ ନୂଆ ନୂଆ ଶବ୍ଦ ସୃଷ୍ଟି କରି, ନୂଆ ନୂଆ ଶବ୍ଦ ସୃଷ୍ଟି କରିବି ଏବଂ ସମସ୍ତଙ୍କୁ ଅଭୀପ୍ସା, ସମସ୍ତଙ୍କର ଆଚ୍ଛା ଇଚ୍ଛା ଜାଣିବାକୁ ଚାହିଁବ। ସମୟକ୍ରମେ ଏହାରି ମାଧ୍ୟମରେ ସେ ଅନ୍ୟମାନଙ୍କ ନିକଟରେ ନିକଟତର ହୋଇ ନିଜର ଆତ୍ମପ୍ରକାଶ କରିବାରେ ସହଜ କୌଶଳଟିକୁ ହାସଲ କରି ବସିଥିବ। ନିହାତି ଭାବରେ ସହଜ କୌଶଳଟିକୁ ହାସଲ କରିବାକୁ ଚେଷ୍ଟା କରିଥିବ। ଏହି ଆଦମ ମାନବର ସେଇ ଉଦ୍ଭାବନ ଯେ ଜଣେ ମହାନ ବୈଜ୍ଞାନିକଙ୍କର ମାନବ ସମାଜ ପାଇଁ ଅଭୂତପୂର୍ବ ଅବଦାନ, ତାହା ହୁଏତ ଆଜିର ଭାଷା ବିଜ୍ଞାନୀ ବେଶ ଅନୁଭବ କରିପାରୁଛି। ନିହାତି ଭାବରେ ଯଦି ସେଇ ଟାଇମ୍ରେ ବା ସେଇ ସମୟରେ ଯଦି ଧ୍ୱନି ସୃଷ୍ଟି ହେଇନଥାନ୍ତା, ଶବ୍ଦ ସୃଷ୍ଟି ହେଇନଥାନ୍ତା, ଆଜି ଆମେ ଏତେ ଭାଷା କହିପାରିନଥାନ୍ତେ। ନିହାତି ଭାବରେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟି ଆପଣଙ୍କୁ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ।